ଆଜି କଟକ ସହରରେ ଦେଖିବାକୁ ମିଳିଛି ସେବା କାର୍ଯ୍ୟର ଏକ ଅନନ୍ୟ ଉଦାହରଣ। ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ କଟକ ଏସ୍ସିବି ମେଡ଼ିକାଲ ପରିସରରେ ବାଣ୍ଟିଛନ୍ତି ରନ୍ଧା ଖାଦ୍ୟ। ପ୍ରତି ରବିବାର ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ କାହିଁ କେତେ ଦୂରରୁ ମେଡ଼ିକାଲକୁ ଧାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଓ ରୋଗୀମାନେ ଖାଇବା ପାଇଁ ହଇରାଣ ହରକତ ହୁଅନ୍ତି। ଏହି ଅସୁବିଧାକୁ ଆଖି ଆଗରେ ରଖି ଆମର ଅଛି ହସଖୁସି ପରିବାର ଗୋଟେ ଚାରିଟେବୁଲ ଟ୍ରଷ୍ଟ କଟକରେ, ଯେଉଁଟାକି ତାଙ୍କର ଆମର ଯେଉଁ ଟ୍ରଷ୍ଟର ସମସ୍ତ ଆଡ଼ମିନ୍ ମେମ୍ବର୍ସ ସମସ୍ତଙ୍କ ସହଯୋଗରୁ ଏଇଟା ଚାଲିଛି। ସେଥିରେ ଆମର ସମସ୍ତଙ୍କର ଅବଦାନ ଅଛି। ଦୁଇରେ ଜିନିଷ ହେଲା ଆମର ହେଉଛି ମେନ୍ ସଂଗଠନର ଆମର ଯେଉଁ ସଂସ୍ଥାର ଆମର ଯେଉଁ ପରିବାର ଟ୍ରଷ୍ଟର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବମାନଙ୍କୁ ସୁଧାର କରିବା। ଯେଉଁମାନେ କି ଗରିବମାନେ ଖାଇବାକୁ ପାଉନାହାନ୍ତି, ରାସ୍ତାରେ ପଡ଼ିଛନ୍ତି, ସେମାନଙ୍କୁ ସୁଧାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ଗରିବମାନଙ୍କୁ ନେଇକରି କେମିତି ହସଖୁସି ଚାରିଟେବୁଲର କର୍ମକର୍ତ୍ତାମାନେ ଜାରି ରଖିଛନ୍ତି ନିଜର ମହାନ ସେବା। ଏହି ସେବା ମାଧ୍ୟମରେ ସିଏ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ବାସ୍ତବରେ ମଣିଷ ପଣିଆ ଆଉ ମାନବିକତା ହିଁ ଶ୍ରେଷ୍ଠ ନିଦର୍ଶନ ମଣିଷ ପାଇଁ। ଏମିତି ଏକ କାର୍ଯ୍ୟରେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟକୁ ଭେଟିଥିଲା ଖବର ଆମ କଟକର। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ପଦେ। ନମସ୍କାର, ମୁଁ ସସ୍ମିତା ମହାନ୍ତି। ଆମର ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ମେମ୍ବର ଆଉ ଆଡ଼ମିନ୍ ବି ଅଛି। ଯେଉଁ ଖାଇବା ଯେଉଁମାନେ ପାଉନାହାନ୍ତି, ରାସ୍ତାକଡ଼ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେବା ଆମର ପ୍ରତି ସଣ୍ଡେ ଏଇଟା ଆମର ହୁଏ। 300-400 ଲୋକଙ୍କ ପାଇଁ ଖାଇବାକୁ ଦିଆଯାଏ। ସେମାନଙ୍କର କେମିତି ଥଇଥାନ ହେବ, ମୋର ଲକ୍ଷ୍ୟ ହେଲା ଗରିବମାନଙ୍କୁ ଥଇଥାନ କରିବା। ଯେଉଁମାନେ ବାହାରେ କରୁଛନ୍ତି ତାଙ୍କ ପାଇଁ ଗୋଟେ ଓଲ୍ଡ ଏଜ୍ କରି ତାଙ୍କୁ କେମିତି ଭଲରେ ସେମାନେ ରହିବେ, ତାଙ୍କ ସୁଖ ସୁବିଧା ବୁଝିବା, ଏଇ ଜିନିଷ ହେଉଛି ଆମ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟ। ସତରେ ଏହି ସଂଗଠନର କର୍ମକର୍ତ୍ତାମାନେ ଏମିତି ଏକ ଅନ୍ନଦାନ ଭଳି ଏମିତି ଏକ ମହାନ କାର୍ଯ୍ୟ କରି କଟକିଆଙ୍କ ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବର ସମ୍ମାନ। ସତରେ କେତେ ନିଆରା ଏମାନଙ୍କର କାର୍ଯ୍ୟକ୍ରମ, କେତେ ସ୍ୱଚ୍ଛ ଏମାନଙ୍କର ମନୋଭୂତି। ସେବା କରିବାର ନିଚ୍ଛକ ନିଃସ୍ୱାର୍ଥପର ମନୋଭାବ ଏମାନଙ୍କୁ ଗଢ଼ି ତୋଳିଛି ପ୍ରକୃତରେ ଏକ ଅଗ୍ରଣୀ ସାମାଜିକ ସଂଗଠନରେ। ବାସ୍ତବରେ ଏମାନଙ୍କ ସେବା କରିବାର କର୍ତ୍ତବ୍ୟପରାୟଣତା ହିଁ ଆଗାମୀ ଦିନରେ ଅନେକ ସାମାଜିକ ସଂଗଠନ ତିଆରି କରିବା ପାଇଁ ପ୍ରେରଣା ଦେବ।